এইটা ହେଲା ଗୋଟେ କବାବ ହେଇଛି ପଣସ କଠାରେ କବାବ ହେଇଛି। ଯେଉଁଦିନ ନନଭେଜ ବାରି ସେଦିନ ନନଭେଜ କ'ଣ କରିବି ସେଇଦିନ ପୁଣି ଆପଣମାନଙ୍କ ପାଖକୁ ଆସିବି। ହ୍ୟାଲୋ ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଚ୍ୟାନେଲ ଦୀପ୍ତିସ୍ ଲାଇଫଷ୍ଟାଇଲ। ଆଜି ମଙ୍ଗଳବାର, ତ ମୋର ମଙ୍ଗଳବାର ଯେମିତି ପୂଜା ଥାଏ ୟୁଜୁଆଲ ପୂଜା ପଣା ଦେବା, ମୁଁ ବାରମାସୀ ମଙ୍ଗଳବାର କରେ। ଯେମିତି କହିଥିଲି ମୁଁ ଗୁରୁବାର ବାରମାସୀ କରେ, ସେମିତି ମଙ୍ଗଳବାର ବି ମୁଁ ବାରମାସୀ କରେ। ତ ଆଜି ଆସନ୍ତୁ ଦେଖିବା ମଙ୍ଗଳବାରର ରୋଷେଇ। ମଙ୍ଗଳବାର ଆଜି କ'ଣ କ'ଣ ରୋଷେଇ ହେଇଛି। ଆଜି ଅରୁଆ ଭାତ, ମାନେ ମଙ୍ଗଳବାର ଅରୁଆ ଘିଅରେ, ଆମର ସପ୍ତାହକୁ 3-4 ଦିନ ସପ୍ତାହରେ ଘିଅରେ ରୋଷେଇ ହୁଏ। ତାପରେ ଡାଲମା ହେଇଛି। ଏଇଟା ହେଲା ଆଳୁ ଭର୍ତ୍ତା। ଏଇଟା ମୋ ପୁଅ ଆଉ ମୋ ସ୍ୱାମୀଙ୍କୁ ଆଳୁ ଚକଟା ଡାଲମାରେ ଭାରି ଭଲ ଲାଗେ, ତ ମୁଁ ଆଳୁ ଭର୍ତ୍ତା କରେ। ଆଉ ଏଇଟା ହେଲା ଗୋଟେ କବାବ ହେଇଛି, ପଣସ କଠାରେ କବାବ ହେଇଛି। ଆଉ ଗୋଟେ ହେଇଛି ଦହି ପାଚୋଡ଼ି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ସପ୍ତାହରେ 2-3 ଦିନ ଆମର ଦହି ପାଚୋଡ଼ି, ଦହି ଚଟଣି, ନହେଲେ ନଡ଼ିଆ ଚଟଣି ପଡ଼ିକିରି ନଡ଼ିଆ ଦହିର ଗୋଟେ ଦହି ପାଚୋଡ଼ି ହେଇଛି। ଏଇଟା ଗୋଟେ ବୁଟ ଭଜା। ଏଇଟା ମୋ ପୁଅ ଖାଇବାକୁ ଭଲ ଲାଗେ, ତ ମୁଁ ମଝିରେ ମଝିରେ ବୁଟଟାକୁ ଏମିତି କଳା ବୁଟ ଯେଉଁ କଳା ଚଣା ତାକୁ ମୁଁ ସିଝେଇକି ଏମିତି ଭାଜିଦିଏ ମୋ ପୁଅ ପାଇଁ। ଆପଣମାନେ ଭାବୁଥିବେ ଯେ ତାଙ୍କର ଡେଲି କ'ଣ ଅରୁଆ ଡାଲମା ନାହିଁ ଆଜ୍ଞା। ସପ୍ତାହରେ ଆମେ 4 ଦିନ ଅରୁଆ ଡାଲମା ଖାଉ। ଆଉ 3 ଦିନ ଯେଉଁ ରହିଲା, ପ୍ରାୟ ବୁଧବାର ଶୁକ୍ରବାର ପିଆଜ ରସୁଣ ହୁଏ। ଆମେ ଯେହେତୁ ସାର୍ ଆଇଁଷ ଖାଆନ୍ତିନି, ସେଇଦିନ ମୋ ପିଲାମାନେ ଖାଆନ୍ତି ଆଇଁଷ, ତ ସେଇ 2 ଦିନ ଆମ ଘରେ ଆଇଁଷ ହୁଏ। ନହେଲେ ସପ୍ତାହରେ 4 ଦିନ ଅରୁଆ ଡାଲମା ହିଁ ହୁଏ। ହେଲା ଆମର ଆଜିର ରୋଷେଇ। ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିବି ବୁଧବାର ଶୁକ୍ରବାର, ଯେଉଁଦିନ ନନଭେଜ ବାରି ସେଦିନ ନନଭେଜ କ'ଣ କରିବି ସେଇଦିନ ପୁଣି ଆପଣମାନଙ୍କ ପାଖକୁ ଆସିବି। ରହୁଛି ବାଏ। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ରଖୁଛି, ଗୁଡ୍ ବାଏ।